ପୋଲିସ ନିକଟରେ ହାଇଦରର ସହଯୋଗୀ ସଲ୍ଲୁ ଖାଁ ଓରଫ ୟାକୁବ୍ର ଆତ୍ମସମର୍ପଣ। କଟକ ଚାଉଳିଆଗଞ୍ଜ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ୟାକୁବ। ନ୍ୟୁଜ୍ ସେଭେନ୍ କ୍ୟାମେରା ସାମ୍ନାରେ ହାଇଦରର ସହଯୋଗୀ ସଲ୍ଲୁ ଖାଁ କରିଥିଲା ବଡ଼ ଖୁଲାସା। ହାଇଦର ସମ୍ବଲପୁରରୁ କଟକ ଆସିବାଠାରୁ ଏସ୍ସିବିରେ ରହିବା ପର୍ଯ୍ୟନ୍ତ ସଲ୍ଲୁ ହାଇଦରକୁ ଭେଟୁଥିଲା। ହାଇଦର ଏସ୍ସିବିରେ ଥିବାବେଳେ ବହୁ ଥର ଖାଇବା ନେଇ ଯାଇଛି ୟାକୁବ। ପୋଲିସ ହାଇଦରର ସମସ୍ତ ସହଯୋଗୀଙ୍କୁ ଖୋଜୁଥିବା ବେଳେ ନ୍ୟୁଜ୍ ସେଭେନ୍ କ୍ୟାମେରା ସାମ୍ନାରେ କହିଥିଲା ହାଇଦରର ସହଯୋଗୀ ୟାକୁବ ଆଜି ସେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ସିଧାସଳଖ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, ଯେଉଁଭଳି ଭାବରେ ଗତକାଲି ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ନ୍ୟୁଜ୍ ସେଭେନ୍ ଆଗରେ ଦେଇଥିଲା ୟାକୁବ, ସବୁକିଛିର ଗୋଟେ ପ୍ରକାର ଖୁଲାସା କରୁଥିଲା, ପୋଲିସ ଯେତେବେଳେ କି ହାଇଦରର ସହଯୋଗୀମାନଙ୍କୁ ଗୋଟେ ପଟେ ଖୋଜୁଥିଲା, କିନ୍ତୁ ନ୍ୟୁଜ୍ ସେଭେନ୍ ଆଗରେ ତାର ଘନିଷ୍ଠ ସହଯୋଗୀ ଆମେ କହିପାରିବା ୟାକୁବ କିଛି ଖୁଲାସା ମଧ୍ୟ କରିଥିଲା ଯେ ସେ କାହିଁକି ଯାଉଥିଲା ହାଇଦର ପାଖକୁ ଏବଂ ଏସ୍ସିବି କିଭଳି ଭାବରେ ଯାଇ ସେ ତାକୁ ଭେଟୁଥିଲା। ବର୍ତ୍ତମାନ ସେ ସରେଣ୍ଡର କରିଛି, ଅଧିକ ତଥ୍ୟ କ'ଣ? ମଧୁ, ନିଶ୍ଚିନ୍ତ ଭାବରେ କହିବା, ଖାସ ସହଯୋଗୀ ଏଥିପାଇଁ କୁହାଯାଏ ଯେଉଁ ହାଇଦର ଫେରାର ହେବା ପଛରେ ବିରିୟାନୀ ହେଉଛି ମୁଖ୍ୟ କାରଣ, ଇଏ ନେଇ ସେ ବିରିୟାନୀ ହିଁ ଦେଉଥିଲା। କିନ୍ତୁ ଯାହା ୟାକୁବ କହିବା କଥା ନ୍ୟୁଜ୍ ସେଭେନ୍ କ୍ୟାମେରା ଆଗରେ ଯାହା କାଲି ଏକ୍ସକ୍ଲୁସିଭ୍ ଖୁଲାସା କରିଥିଲେ ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ, ତାଙ୍କୁ ସେ ପ୍ରତିକ୍ରିୟା ଦେଇଥିଲା। କିନ୍ତୁ ଯେଉଁଦିନ ୟାକୁବ ଫେରାର ହାଇଦର ଫେରାର ହେଲା ସେଦିନ କିନ୍ତୁ ଇଏ ବିରିୟାନୀ ନେଇ ଦେଇନଥିଲା, ତିନିଥର ଖଣ୍ଡେ ବିରିୟାନୀ ତାକୁ ଦେଇଥିଲା ଏବଂ ଇଏ ଜଣେ ସହଯୋଗୀ ଥ୍ରୁରେ ହାଇଦର ସହିତ ମିଶିଥିଲା। ଏବଂ ଏହାର ମଧ୍ୟ ପୃଷ୍ଠଭୂମି ରହିଛି, ବୋମା ମାଡ଼ ପିରବଜାରରେ ବୋମା ମାଡ଼ ପୃଷ୍ଠଭୂମି ମଧ୍ୟ ୟାକୁବର ରହିଛି, ତେଣୁକରି ସେ ହାଇଦର ସହିତ ଖୁବ୍ ଶୀଘ୍ର ମିଶିଥିଲା। ତେବେ ବାଲିଘାଟ କାରବାରକୁ ନେଇ ସେ ତାକୁ ଭେଟୁଥିଲା ଏବଂ ଗୋଟେ ସବୁଠାରୁ ବଡ଼ କଥା ହେଲା, ଯାହା ଆମେ ହାଇଦର ଫେରାର ହେବାଠୁ କହିଆସିଲା, ୟାକୁବ ଯିଏ ରହିଛି ସାଲୁ, ସେ ନିର୍ଯାସରେ ଯାଉଥିଲା ଏବଂ ତା ସହିତ ଭେଟୁଥିଲା। କିନ୍ତୁ ୟାକୁବ କହିବା କଥା ତା ପାଖରେ 4-5 ଜଣ ଲୋକ ମଧ୍ୟ ରହୁଥିଲେ, ସଦାସର୍ବଦା ସେଇଠି ରହୁଥିଲେ, ସେ ଭେଟୁଥିଲେ, ପୁଲିସ କର୍ମଚାରୀ ମଧ୍ୟ ଜଣେ ରହୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ଯଦି ଆମେ ଦେଖିବା, ନିଶ୍ଚିତ ରୂପେ ଆଇଦର ଖାସ୍ ସହଯୋଗୀ ହୋଇଥାଇପାରେ, କିନ୍ତୁ ଟୋଟାଲ ଯଦି ଘଟଣା ଦେଖିବା ଇଏ ଏକ ପ୍ରକାର ଷଡ଼ଯନ୍ତ୍ର ହୋଇଛି। କାହିଁକି ନା ହାଇଦର ଭଳିଆ ଅପରାଧୀ ଯଦି ମେଡ଼ିକାଲରୁ ଫେରାର ହୋଇଯାଇପାରୁଛି, ସେ ୟାକୁବ କୁହନ୍ତୁ କିମ୍ବା ୟାକୁବ ସହିତ ଥିବା ଆହୁରି 4-5 ସହଯୋଗୀ କୁହନ୍ତୁ, ନିଶ୍ଚିନ୍ତ ରୂପେ ଆମେ ଗୋଟେ କଥା କହିବା ଯେ ବହୁତ ଲୋକ ୟାଦେହରେ ସମ୍ପୃକ୍ତ ଅଛନ୍ତି। ତେବେ ଜେଲ୍ କର୍ତ୍ତୃପକ୍ଷ ନିଶ୍ଚିନ୍ତ ରୂପେ ୟାଦେହରେ ମଧ୍ୟ ଦୋଷୀ ଅଛନ୍ତି। ସମ୍ବଲପୁର ଜେଲ୍ରୁ ଆସିବାଠୁ ଏଠି ଏସ୍କର୍ଟ ନଦେବା ପର୍ଯ୍ୟନ୍ତ ସବୁକିଛି ଗୋଟେ ଚକ୍ରାନ୍ତ ହୋଇଥିବା ଆମେ ସ୍ପଷ୍ଟ ଭାବେ ବାରି ହେଇଯାଉଛି। ତେବେ କାଲି ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ୟାକୁବ ଦେବା ପରେ ଆଜି ସୂଚନା ଦେଇଥିଲା ଗଣମାଧ୍ୟମକୁ ଯେ ସେ ସରେଣ୍ଡର କରିବ ବୋଲି, କିନ୍ତୁ ପ୍ରକୃତରେ କେତେବେଳେ ଆଉ କେଉଁଠି ସରେଣ୍ଡର କରିବ ସ୍ପଷ୍ଟ କରିନଥିଲା। କିନ୍ତୁ ଯେତେବେଳେ ସରେଣ୍ଡର କରିବାର ସମୟ ଆସିଲା, ପ୍ରାୟ ଦିନ 11ରୁ 11:15 ମଧ୍ୟରେ ସେ ଚାଉଳିଆଗଞ୍ଜ ଥାନାକୁ ଆସିଥିଲା ସିଧାସଳଖ, ଏବଂ ଚାଉଳିଆଗଞ୍ଜ ଥାନାରେ ହିଁ ସରେଣ୍ଡର କରିଥିଲା। ଯେତେବେଳେ ସେ ସରେଣ୍ଡର କରିଥିଲା, ତାଙ୍କୁ କିଛି କହିବାକୁ ଦେଇନଥିଲେ ସ୍ପେଶାଲ ସ୍କ୍ୱାଡ୍ର କର୍ମଚାରୀ ବା ଚାଉଳିଆଗଞ୍ଜ ଥାନାର କର୍ମଚାରୀ ମଧ୍ୟ ଥିଲେ। ତେବେ ନିଶ୍ଚିନ୍ତ ରୂପେ ୟାକୁବ ଠାରୁ ପୋଲିସ ସୂତ୍ର ପାଇପାରିବ ଯେ ଆଉ କେଉଁ କେଉଁମାନେ ସେଠି ଯାଇଥିଲେ ଆଉ ୟାକୁବ କେଉଁମାନଙ୍କୁ ଚିହ୍ନିଛି। ତେବେ ହାଇଦର ଯିବା ପଛରେ ୟାକୁବର କିଛି ଭୂମିକା ଅଛି କି ନାହିଁ ସେ ନେଇକି ମଧ୍ୟ ପୋଲିସ ଖୋଳତାଡ଼ କରିବ। ନିଶ୍ଚିନ୍ତ ରୂପେ ହାଇଦରକୁ ଧରିବା ପାଇଁ ଯେଉଁ ଟିମ୍ ଖୋଲା ହେଇଛି, ଯେଉଁ କଣ୍ଟ୍ରୋଲ ରୁମ୍ ଗୋଟେ ଖୋଲା ହେଇଛି ଡିସିପିଙ୍କ ଅଫିସରେ, ଆଡିସନାଲ ଡିସିପି ପ୍ରମୋଦ ରଥ, ଆଡିସନାଲ ଡିସିପି ତ୍ରିନାଥ ମିଶ୍ର, ସ୍ପେଶାଲ ସ୍କ୍ୱାଡ୍ ଇନଚାର୍ଜ, ଏବଂ ଯାହା ଘଣ୍ଟାକୁ ଘଣ୍ଟା ରିଭ୍ୟୁ କରାଯାଉଛି, ଯେଉଁ ଯେଉଁ ଲୋକେସନକୁ ଯାଉଛନ୍ତି, ଯେଉଁ ଯେଉଁ ଅପରାଧୀମାନେ ୟାଦେହରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ହାଇଦର ଫେରାର ବା ପଛରେ ରହିଛନ୍ତି, ତାଙ୍କର କିଛି କିଛି ନମ୍ବର ପ୍ରଥମେ କଲେକ୍ଟ କରାଯାଉଛି ଏବଂ ତାକୁ ଟ୍ରାକ୍ କରାଯିବା ପାଇଁ ଚେଷ୍ଟା କରାଯାଉଛି, ଆଉ ତାଙ୍କ ଲୋକେସନ ସବୁ କେଉଁଠି ରହୁଛି ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ୟାକୁବ ଯେତେବେଳେ ଖବର ପାଇଥିଲା ଯେ ହାଇଦର ଫେରାର ହୋଇଯାଇଥିଲା, ୟାକୁବ ଜାଣିଥିଲା ଯେ ତା ପ୍ରତି ବିପଦ ଅଛି, ହୁଏତ କୌଣସି ପ୍ରକାର ଅଘଟଣ ଘଟିପାରେ, ହୁଏତ ପୋଲିସ ଏନକାଉଣ୍ଟର କରିପାରେ, ହୁଏତ ପୋଲିସ ତାକୁ ଦୀର୍ଘଦିନ ଜେଲ୍ରେ ରଖିବା ପାଇଁ ମଧ୍ୟ ଷଡ଼ଯନ୍ତ୍ର କରିପାରେ, ତେଣୁକରି ସେ ଗଣମାଧ୍ୟମର ସହଯୋଗ ନେଇଥିଲା, ବିଶେଷ କରି ନ୍ୟୁଜ୍ ସେଭେନ୍ ଟିମ୍କୁ ସେ ଖବର ଦେଇଥିଲା। ଏବଂ ଖବର ଦେବା ପରେ ଆମ ପ୍ରତିନିଧି କଟକରୁ ଦୂରକୁ ଯାଇଥିଲେ ଏବଂ ଯାହା ଦୀପକ ଷଡ଼ଙ୍ଗୀ କାଲି ଦେଖାଉଥିଲେ, ୟାକୁବ ତାର ସିଧାସଳଖ ପ୍ରତିକ୍ରିୟା ରଖୁଥିଲା ଏବଂ ହାଇଦର ସହିତ ସେ କ'ଣ ବାର୍ତ୍ତାଳାପ କରୁଥିଲା, କ'ଣ ପାଇଁ ଯାଉଥିଲା, ନିଶ୍ଚିନ୍ତ ରୂପେ ଗୋଟେ ପ୍ରକାରର ତଥ୍ୟ ରଖୁଥିଲା। ତେବେ ଗୋଟେ କଥା କହିପାରିବା, ଆପଣ ଦେଖିପାରୁଥିବେ ବରିଷ୍ଠ ଏସ୍ସିବି ଯିଏ ଅଛନ୍ତି ଏହି ଜୋନ୍ର, ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ୟାକୁବକୁ ଭିତରେ ରଖାଯାଇଛି କଡ଼ା ସୁରକ୍ଷା ବଳୟ ଭିତରେ। ଯେତେବେଳେ ୟାକୁବ ଆସି ପହଞ୍ଚିଲା ଚାଉଳିଆଗଞ୍ଜ ଥାନା ସାମ୍ନାରେ, ତାର ପାଟିକୁ ବନ୍ଦ କରି ରଖାଯାଇଥିଲା ଏବଂ ପୁଲିସ କର୍ମଚାରୀମାନେ ସିଧାସଳଖ ଟାଣିକି ନେଇକି ହେଫାଜତରେ ରଖିଥିଲେ। ତେବେ ଦେଖୁଥିବେ ବରିଷ୍ଠ ଅଧିକାରୀ ଯିଏ ଅଛନ୍ତି ଏସ୍ସିବି ନିଜେ ଆସିଛନ୍ତି ଏବଂ ତାକୁ ପଚରାଉଚରା କରାଯାଉଛି। ମୁଁ ଯାହା କହୁଥିଲି ମଧୁ, ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି, ଯାହା ଆମେ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହେଇଛୁ, ଡିସିପି ଖୋଦ ଏହାକୁ ମନିଟରିଂ କରୁଛନ୍ତି, ଅତିରିକ୍ତ ଡିସିପି ପ୍ରମୋଦ ରଥ, ଅତିରିକ୍ତ ଡିସିପି ତ୍ରିନାଥ ମିଶ୍ର, ସେ ହିଁ ସେ ଅଫିସରେ ବସୁଛନ୍ତି।
ଏବଂ ଯେଉଁ ଇନପୁଟ କଲେକ୍ଟ କରିବା କଥା ଯାହା କାଲି ପୋଲିସ କମିଶନର କହୁଥିଲେ ଯେ ବର୍ତ୍ତମାନର ପୋଲିସର ବଡ଼ କାମ ହେଉଛି ଗୁଇନ୍ଦା ତଥ୍ୟ ଆଧାରରେ କେଉଁ କେଉଁ ମାନେ ସମ୍ପୃକ୍ତ ଥିଲେ କେଉଁ କେଉଁ ମାନେ ତା ପାଖକୁ ଆସୁଥିଲେ ତାର ଇନପୁଟ କଲେକ୍ଟ କରିବା ପରେ ହୁଏତ କିଛି ଫାଇଦା ହେଇପାରିବ ବୋଲି କୁହାଯାଉଛି। ନିଶ୍ଚିତ ରୂପେ ଆମେ ଗୋଟେ କଥା କହିପାରିବା ଯେ ପୋଲିସ ଯେଉଁ ଇନପୁଟ ନେଉଛି ତାକୁ ଟ୍ରେସ୍ କରିବା ତାକୁ ଟ୍ରାକ୍ କରିକି ପୋଲିସ ତ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି ଯେ କିନ୍ତୁ କିରଣ ଗୋଟେ ପ୍ରକାର ଆମେ ଯେହେତୁ ଦେଖୁଛେ ଏ ଘଟଣା ଅନେକ ରହସ୍ୟ ଭିତରେ ରହିଛି, ଅନେକ କିଛି ପ୍ରଶ୍ନବାଚୀ ରହିଛି ଯାହାକି ଏବେ ବି ଅମୀମାଂସିତ ହୋଇ ରହିଛି। କିନ୍ତୁ ତା ଭିତରୁ ସବୁଠୁ ବଡ଼ କଥା ଯେ ଯେତେବେଳେ ହାଇଦରର ଗୋଟେ ପ୍ରମୁଖ ସହଯୋଗୀ ବର୍ତ୍ତମାନ ସରେଣ୍ଡର କରୁଛି, ଆତ୍ମସମର୍ପଣ କରୁଛି ଆସି ଥାନାରେ, ଗତକାଲି ନ୍ୟୁଜ୍ ସେଭେନକୁ ସେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇଥିଲା, ଆମ ପ୍ରତିନିଧିଙ୍କ ସହିତ ସେ ଆଲୋଚନା କରିଥିଲା ଏବଂ ତାର କହିବା କଥା ଥିଲା ସେ ଚାକିରି ପାଇଁ ଯାଉଥିଲା। ସେଥିରୁ ଗୋଟେ ବଡ଼ ଖୁଲାସା ଯେ ଏବେ ବି ଗ୍ୟାଙ୍ଗଷ୍ଟର ଜେଲ୍ରେ ରହିକି ଏସବୁ ନେଟୱାର୍କକୁ ନିଜେ କବ୍ଜାରେ ରଖିଥିଲା, ଲୋକଙ୍କୁ ଚାକିରି ଦେଉଥିଲା। ତେଣୁ ଏସବୁ ଭିତରେ ବି ଗୋଟେ ଦେଖିବାର ରହିଲା ଯେ ଗଣମାଧ୍ୟମକୁ ସେ ଯାହା କହିଛି ସେସବୁ କଥାରେ କେତେ ସତ୍ୟତା ରହିଛି। କିରଣ, ପୋଲିସ ଯେତେବେଳେ ଜେରା କରିବ ତାଠାରୁ ଆଉ କ'ଣ କ'ଣ ଅଧିକ ତଥ୍ୟ ଓଗାଳି ପାରିବ? ଖବର ଉପରେ ନଜର ରଖନ୍ତୁ କିରଣ, ବହୁତ ବହୁତ ଧନ୍ୟବାଦ। କିରଣ କାନୁନଙ୍କୁ ରହିଥିଲା ଆମ ପ୍ରତିନିଧି ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣାରେ ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ରଙ୍କର ପ୍ରତିକ୍ରିୟା ଆସିଛି। ହାଇଦର ଫେରାର ହେବା ପଛରେ ଯଦି ଷଡ଼ଯନ୍ତ୍ର ଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର କହିଛନ୍ତି। ପୋଲିସକୁ ତଦନ୍ତରେ ସହଯୋଗ କରାଯାଉଛି, ଜେଲ୍ ବିଭାଗର କୌଣସି ତ୍ରୁଟି ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଅବହେଳା କିମ୍ବା ଷଡ଼ଯନ୍ତ୍ର ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଘଟଣାଟା ବର୍ତ୍ତମାନ ତଦନ୍ତ ଭିତରେ ରହିଛି, କମିଶନରେଟ୍ ପୋଲିସ ତଦନ୍ତ କରୁଛି, ତେଣୁ ଆମେ ସେ ବିଷୟରେ ତଦନ୍ତରେ ପୋଲିସକୁ ସହଯୋଗ କରୁଛୁ। ଆଉ ଯେକୌଣସି ବ୍ୟକ୍ତିର ଯଦି ସମ୍ପୃକ୍ତି ଆମ ଜେଲ୍ ସାଇଡ଼ରୁ କାହାର ଥାଏ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜ୍ ଅଫ୍ ନାଓ ଆମେ ତ କିଛି ଏପର୍ଯ୍ୟନ୍ତ ଆମ ପାଖରେ ଖବର ନାହିଁ ତ୍ରୁଟି ରହିଲା ଭଳିଆ, ଯେହେତୁ ଏସ୍କେପ୍ ପାଇଁ ୟୁରୋଲୋଜି ସମ୍ବନ୍ଧୀୟ କ'ଣ ଥିଲା ଯାହା ଅଛି ରେକର୍ଡ଼ ଇଏ କରିକି ରେଫର କରିକି ତାକୁ କରାହେଇଥିଲା। ସମ୍ବଲପୁର ହସ୍ପିଟାଲରୁ ତ ସେ ଯାଇଥିଲା ବୁର୍ଲା ହସ୍ପିଟାଲରୁ, ବୁର୍ଲା ହସ୍ପିଟାଲ ରେଫର କରିଥିଲେ, ସେଥିପାଇଁ ସୁପରିଟେଣ୍ଡ ତାକୁ ପଠେଇଥିଲେ ଇଏ କରିକି କଟକ। ତା'ର ଆମର ଟ୍ରିଟମେଣ୍ଟଟା ନିହାତି ଦରକାର ଥିଲା ପାଖରେ, ଆମ ପାଖରେ ସେଭଳିଆ ତଥ୍ୟ କୌଣସି ଆମେ ହସ୍ତଗତ ଆମର ହୋଇନାହିଁ। ଆମ ପାଖରେ ତଥ୍ୟ ଇନଭେଷ୍ଟିଗେସନ DCP କଟକ କରୁଛନ୍ତି, ତେଣୁ ଆମ ପାଖରେ ତଥ୍ୟ ଆସିଲା ପରେ ଯଦି ଆମର କାହାର ଲାପ୍ସେସ୍ ଥିବ ଜେଲ୍ ଡିପାର୍ଟମେଣ୍ଟ ତରଫରୁ, କାହାର ଷଡ଼ଯନ୍ତ୍ର ଥିବ କି କାହାର କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଥିବ, ତେବେ ମେରିଟ୍ ଅନୁସାରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ନିରଜ, ଯେଉଁଭଳି ଭାବରେ ଜେଲ୍ ଡିଆଇଜି କହୁଥିଲେ, ଗୋଟେ ପ୍ରକାର ସୂଚନା ଦେଉଥିଲେ ଯେ ଯେଉଁ ଷଡ଼ଯନ୍ତ୍ରର ଗନ୍ଧ ବର୍ତ୍ତମାନ ବାରି ହେଉଛି, ହାଇଦର ଫେରାର ହେବା ପଛରେ କିଛି ବି ଷଡ଼ଯନ୍ତ୍ର ଗୋଟେ ରହୁଛି, ଆର ଯେଉଁ ଗନ୍ଧ ବାରି ହେଉଛି ବର୍ତ୍ତମାନ, ତା ପଛରେ ଯଦି କୌଣସି ଅଧିକାରୀ ବା କର୍ମଚାରୀଙ୍କର ହାତ ଥାଏ ତାହେଲେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ, ଏ ଗୋଟେ ପ୍ରକାର ପ୍ରତିକ୍ରିୟା ବା ତାଙ୍କର ଚେତାବନୀ ଶୁଣାଇଛନ୍ତି ଜେଲ୍ ଡିଆଇଜି। ଦେଖନ୍ତୁ, ବର୍ତ୍ତମାନ ଜେଲ୍ ଡିଆଇଜି ଆମ ପାଖରେ ଅଛନ୍ତି, ଆମେ ସେଇ ପ୍ରତିକ୍ରିୟା ଆଉ ଥରେ ନେବା, କାରଣ ଆମେ ଚେଷ୍ଟା କରୁଛେ ଆଉ ଥରେ ତାଙ୍କଠୁ କିଛି ପଚାରିବା ପାଇଁ, କିଛି ବୁଝିବା ପାଇଁ। କହିବାଟା ଆମର ଠିକ୍ ହେବନି, ଜେଲ୍ ବିଭାଗ ନିଜ ଆଡ଼ୁ ତଦନ୍ତ କଲାଣି ନା? ଆମେ କୌଣସି ରିପୋର୍ଟ ପାଇନୁ, ଯେହେତୁ ସେ ବାହାରୁ ଏସ୍କେପ୍ କରିଛି, କୌଣସି ପ୍ରକାର ରିପୋର୍ଟ ଆମେ ପାଇନୁ ଏପର୍ଯ୍ୟନ୍ତ, କାହାର ମାନେ ଷଡ଼ଯନ୍ତ୍ର ରହିଛି କି କାହାର କୌଣସି ପ୍ରକାର ମାନେ ଜେଲ୍ ସାଇଡ଼ରୁ ତ୍ରୁଟି ହେଇଛି କି, ଆମେ ସେମିତି କିଛି ପାଇନୁ ଏପର୍ଯ୍ୟନ୍ତ। ଏତେ ବଡ଼ ଗ୍ୟାଙ୍ଗଷ୍ଟର କ'ଣ ଦରକାର ଥିଲା ସାର୍ ମାନେ କଟକ ଯିବା ପାଇଁ, ସେମିତି କାହା ରିପୋର୍ଟ ଅନୁସାରେ ଗଲା, ଆପଣ କିଛି ଜଣାଇଥିଲେ କି? ଭୀମସାର ବୁର୍ଲାର ରିପୋର୍ଟ ହେଇକରି ଜଣା ହେଇକରି ସୁପରିଟେଣ୍ଡେଣ୍ଟ ଜଣାଇଥିଲେ, ସେ ଅନୁସାରେ ଯାଇଛି, ଯେଉଁଟା ଟ୍ରିଟମେଣ୍ଟ ସେ ଆଗରୁ ହେଉଛି, ଏ ତ ନୂଆ ମାନେ ବର୍ତ୍ତମାନ ଟ୍ରିଟମେଣ୍ଟ ସେମିତି ହେଉନି, ବହୁତ ଦିନ ହେଲା ସେ ତାର ଟ୍ରିଟମେଣ୍ଟ ଚାଲିଛି। ଆପଣଙ୍କ ନଲେଜ ଥିଲା ସେଠି ଜଣେ ସିକ୍ୟୁରିଟି ଡ୍ୟୁଟି କରୁ, ଜଣେ ପୋଲିସ କନଷ୍ଟେବଲ ଡ୍ୟୁଟି କରୁଛନ୍ତି ବୋଲି? ବୋଲେ ଜଣେ କନଷ୍ଟେବଲ ତ ଡ୍ୟୁଟି କରୁ ନା? ନା ନା ନା, ଆମ ପାଖରେ ନଜର ବର୍ତ୍ତମାନ 6 ଜଣଙ୍କୁ ସସ୍ପେଣ୍ଡ ସରିଛି, ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆପଣଙ୍କ ଜେଲ୍ ବିଭାଗ ପକ୍ଷରୁ କ'ଣ କରାଯିବ? ଆମର ଯଦି କୌଣସି ଷଡ଼ଯନ୍ତ୍ର କେଉଁ କର୍ମଚାରୀର ଥିବ କି କୌଣସି ପ୍ରକାର ମାନେ ଏସ୍କେପ୍ କରାଇବାରେ ସହାୟତା କରିଥିବେ, ତେବେ ଆମେ ରିପୋର୍ଟ ପାଇଲେ କାର୍ଯ୍ୟାନୁଷ୍ଠାନ ଯାହା ଡିଆଇଜି କହୁଛନ୍ତି ଯେ ତାଙ୍କଠାରୁ ନେବା ପାଇଁ ଚେଷ୍ଟା କରିବା କି ଆଉ ଥରେ, ଯେ ଯେତେବେଳେ ଜେଲ୍ରୁ ଗୋଟେ ଗ୍ୟାଙ୍ଗଷ୍ଟର ହାଇଦର ଭଳି ଜଣେ ଗ୍ୟାଙ୍ଗଷ୍ଟର ଯାଉଛି SCB କୁ ଆସୁଛି ଟ୍ରିଟମେଣ୍ଟ ପାଇଁ,
କ'ଣ ପ୍ରୋଟୋକଲ୍ ରହିଥାଏ ଜେଲ୍ରେ, କିଭଳି ଭାବରେ ସୁରକ୍ଷା ବା କିଭଳି କାଗଜପତ୍ର ରହିଥାଏ ଗୋଟେ ଗ୍ୟାଙ୍ଗଷ୍ଟରକୁ ଯେତେବେଳେ ଚିକିତ୍ସା ପାଇଁ ଅଣାଯାଉଛି, କେତେ ତା ସହିତ ପୋଲିସ କର୍ମୀ ନିୟୋଜିତ ହେବେ, କିଭଳି ଭାବରେ ସେ ଚିକିତ୍ସିତ ହେବ, କିଭଳି ଜେଲ୍କୁ ଫେରିବ, ସେଥିପାଇଁ କ'ଣ ରହିଥାଏ କିଛି ସୂଚନା ଆମେ ଜାଣିବା ପାଇଁ ଚାହିଁବା। ମାନେ ଅବହେଳା ହେଲା କି କ'ଣ, ମାନେ କର୍ମଚାରୀଙ୍କର ତ୍ରୁଟି ରହିଲା କି ଷଡ଼ଯନ୍ତ୍ର ରହିଲା, ସେଟା ତଦନ୍ତ ଆସିଲା ପରେ ଜଣାପଡ଼ିବ, ସେମିତି ଖାଲି ବାହାରୁ କହିଦେଲେ ହେବନି। ନିରଦ, ଆପଣ ପଚାରିବାକୁ ଚେଷ୍ଟା କରିଥିଲେ କି କ'ଣ ରହିଥାଏ ନିୟମ ଯେତେବେଳେ କୌଣସି ସାଧାରଣ ଅପରାଧୀ ନୁହଁ, ଛୋଟ ମୋଟ ଅପରାଧୀ ନୁହଁ, ଗୋଟେ ଗ୍ୟାଙ୍ଗଷ୍ଟରକୁ ସମ୍ବଲପୁରର ଜେଲ୍ରୁ ଯେତେବେଳେ ଏସ୍ସିବିକୁ ଅଣାଯାଉଛି, ସେତେବେଳେ କ'ଣ ସବୁ ନିୟମ ରହିବା କଥା, ଯଦି ସେ ନିୟମ ପାଳନ କରାଯାଉନଥିଲା କାହିଁକି କରାଯାଉନଥିଲା, ତାର ଉତ୍ତର କ'ଣ ରଖିବେ ସେ? ଦେଖନ୍ତୁ, DIG ଯେତେବେଳେ ଆମକୁ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ସେତେବେଳେ ସେ କହିଲେ ଆମେ ସମ୍ବଲପୁର ପୋଲିସକୁ 4 FPR ୱିଥ୍ ଆର୍ମସ୍ FPR 4 ଜଣଙ୍କୁ ମଗେଇଥିଲୁ ଏବଂ ସମ୍ବଲପୁର ପୋଲିସ ଆମକୁ 4 FPR ୱିଥ୍ ଆର୍ମସ୍ ଦେଇଥିଲା। ତେଣୁ ଆର୍ମସ୍ ପୋଲିସ ଯେତେବେଳେ ଥିଲେ, ଜଣେ ହାବିଲଦାର ଥିଲେ, 4 ଜଣ କନେଷ୍ଟବଳ ଥିଲେ ଏବଂ ଜେଲ୍ ପକ୍ଷରୁ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ତଦାରଖ କରିବା ପାଇଁ ଜଣେ ଷ୍ଟାଫ୍ ଦିଆଯାଇଥିଲା। ସେ ଷ୍ଟାଫ୍ଙ୍କର କାମ ହେଉଛି ଯେ ଠିକ୍ ସମୟରେ ମେଡ଼ିସିନ୍ ଖାଇବା ଏବଂ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା। ସେ ତାଙ୍କ କାମ ପ୍ରକୃତରେ ଠିକ୍ କରିଥିଲେ କି ନାହିଁ, ଏବଂ ଯେଉଁ କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ବି ଜେଲ୍ ବିଭାଗ ପକ୍ଷରୁ କୁହାଯାଉଛି ଯେ ତାଙ୍କର ରୀତିମତ ଚେକିଂ ଚାଲିଥିଲା, ଶରୀର ଅସୁସ୍ଥତା କାରଣ ଯୋଗୁଁ ତାଙ୍କୁ ନିଆଯାଇଥିଲା ବୁର୍ଲା ମେଡ଼ିକାଲକୁ, ବୁର୍ଲା ମେଡ଼ିକାଲରୁ ତାଙ୍କୁ ରେଫର କରାଯାଇଥିଲା କଟକ। ଏ କଥାରେ କେତେ ସତ୍ୟତା ରହିଛି ସେଠି ହେଉଛି ବଡ଼ ପ୍ରଶ୍ନ, କାରଣ ବୁର୍ଲା ମେଡ଼ିକାଲର ଅଧୀକ୍ଷକ କାଲି ମୋର ପ୍ରତିନିଧି ଆମର ସହଯୋଗୀ ଗୁଣନିଧି କି ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ଯାହା ପ୍ରକାଶ କରିଥିଲେ ଯେ କୌଣସି ପ୍ରକାର ହାଇଦରକୁ ଏଇ ଗତ 1 ମାସ ଭିତରେ ରେଫରାଲ କିମ୍ବା କୌଣସି ପ୍ରକାର ମେଡ଼ିସିନ ବୁର୍ଲା ମେଡ଼ିକାଲରୁ ଦିଆଯାଇ ନାହିଁ। ଯଦି ଏହା ସତ୍ୟ ହୋଇଥାଏ ତାହେଲେ ପ୍ରକୃତରେ ଜେଲ୍ ଅଧୀକ୍ଷକ କାହିଁକି ହାଇଦରକୁ କଟକ ପଠାଇଲେ ଏବଂ କଟକରେ ସେ ଯେଉଁ ଗତ 23 March ଆସି ଏଠାରେ ରହିଲେ, 5 ନମ୍ବର କ୍ୟାବିନରେ ରହିଲେ, ଏ ସବୁ ପଛରେ କାହାର ହାତ ରହିଛି ଏବଂ ଲାକୁନା କେଉଁଠି ରହିଛି ଯାହାଫଳରେ ଆଜି ଏତେ ବଡ଼ ଗ୍ୟାଙ୍ଗଷ୍ଟର ଫେରାର ହୋଇଯାଇଛି, ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସବୁଠୁ ଏହା। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ରହିଥିଲା ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ କଟକ ଏସ୍ସିବିରୁ ହାଇଦର ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରତିଦିନ ଆସୁନଥିଲା କିନ୍ତୁ ସବିଶେଷ ତଥ୍ୟ। ହାଇଦର ସମୁଦାୟ 3 ଥର ଏସ୍ସିବି ଯାଇଛି, କେବଳ ଡାକ୍ତରଙ୍କ ପରାମର୍ଶ ଦ୍ୱାରା ନିଆଯାଇଥିଲା କଟକ। ଏସ୍ସିବିର ବିଭିନ୍ନ ବିଭାଗରେ ସେ ଚିକିତ୍ସିତ ହୋଇଛି, ଏ ନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଜେଲ୍ DIG ରାଜକିଶୋର ସାହୁ। ସେ ଯାଇଥିଲା ଥରେ ଭିତରୁ, ଏଇଟା ଆଗରୁ 2 ଥର, ଇଏ ଥରେ ଯାଇଥିଲା, ତାଙ୍କର ମନ୍ଥଲି ଯେଉଁ ରିପୋର୍ଟିଂଟା ଯାଇଥିଲା, ପରାମର୍ଶ ଦେଇଥିଲେ ଆଉ କ'ଣ, ଆଉ କ'ଣ କରିଥାନ୍ତେ, ପରାମର୍ଶ ଦେଇଥିଲେ। ଆଉ କଟକ ବାଲା କଟକ ତାଙ୍କର ବି 3 ଡିପାର୍ଟମେଣ୍ଟ ଦେଇଥିଲେ ଲେଖିକି, ତାଙ୍କର ମନ୍ଥଲି ତାଙ୍କୁ ଚେକଅପ୍ କରିବା ପାଇଁ, ଆମେ ସେ ମନ୍ଥଲି ଚେକଅପ୍ କରିବା ବିଷୟରେ ତାଙ୍କୁ ପଠାଇଥିଲୁ। ତାକୁ ମିଶି ଆର ଥର 2 ଥର, ଇଏ ଥର 3 ଥର ଯାଇଥିଲା। ସାର୍, ଜେଲ୍ ମାନୁଆଲ୍ କହୁଛି ଯେ ପ୍ରତିଦିନ IG କିମ୍ବା DIG ତାର ସ୍ୱାସ୍ଥ୍ୟାବସ୍ଥା ହେଉ, ସ୍ଥିତାବସ୍ଥା ହେଉ, ସମ୍ପର୍କରେ ସେଠିକା ଯିଏ ରହୁଛନ୍ତି ସାଙ୍ଗରେ ସେ ଖବର ଦେବା କଥା। ସାର୍, ପ୍ରତିଦିନ ତାର ଖବର ଆସୁଥିଲା କି କୋଉଠୁ ଆପଣଙ୍କ ପାଖକୁ? ସାର୍, ଖବର ଆସୁଥିଲା କି ତାର ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି, ସେ କ'ଣ ଖାଉଛି, କାହା ସହିତ ମିଶୁଛି, କୋଉଠୁ ଜେଲ୍ ଭିତରେ ଥିଲା ବେଳେ? ନା ନା, କଟକରେ ଥିଲା ବେଳେ। ହଁ, ମେଡ଼ିକାଲ ଥିଲାକୁ ଆସୁଥିଲା କି ସାର୍? ରିପୋର୍ଟିଂ କରୁଥିଲେ ସାର୍। ସେମିତି ଆମକୁ କାହିଁ ଆସିବ, ଆମକୁ ଆସିନି, ସବୁ ଆସିନି ସାର୍। ସାର୍, ଜେଲ୍ ୱାର୍ଡ଼ର କିଛି ଡ୍ୟୁଟିରେ ଥିଲେ ନା ଖାଲି ପୋଲିସ ଯୋଗୀ ଥିଲେ? ଜେଲ୍ ୱାର୍ଡ଼ ଜଣିଥିଲେ ସେଠି, ତାର ଖାଦ୍ୟପେୟ ଏଇ ଖାଦ୍ୟପେୟ, ତାର ମେଡ଼ିକାଲ ଟ୍ରିଟମେଣ୍ଟ କଥା, ମେଡ଼ିକାଲ ଔଷଧ କିଣାକିଣା ସେ ଜଣିଥିଲେ। ସାର୍, କିଛି କାର୍ଯ୍ୟାନୁଷ୍ଠାନ ହେଇଛି କି ସାର୍? ତାର କିଛି କାର୍ଯ୍ୟାନୁଷ୍ଠାନ ଅନୁଷ୍ଠାନ, ସେ କନ୍ସର୍ଣ୍ଣ ସୁପର୍ଣ୍ଣ ଯିଏ ଅଛନ୍ତି ସେ କରିବେ, ମୁଁ ତ ବର୍ତ୍ତମାନ ସୁପର୍ଣ୍ଣ ନାହିଁ ନା, ମୁଁ ତ DIG ଆମ ପରିଶ୍ରମ ହେଇଥିଲା, ସେ ତାକୁ ଛାଡ଼ିଥିଲୁ ଆଉ, ମୁଁ ତ କନ୍ସର୍ଣ୍ଣ ଏସ୍ପିଙ୍କୁ ଲେଖିଥିଲୁ, ଏସ୍ପି ଯାହା ଦେଲେ ସେ ଜିନିଷ ଛାଡ଼ିଥିଲୁ। ମୁଁ ସେ ସିମ୍ପଲି ସୁପର୍ଣ୍ଣ ଚାର ଅଳ୍ପ ମାତ୍ର 15 ଦିନ ଥିଲି, ବେଶୀ ଦିନ ହେଲେ, ତ ପାଷ୍ଟ ଏକ୍ସପିରିଏନ୍ସ କଥା କିଛି କହିପାରିବିନି, ଆଉ ଏତିକି ମୁଁ ଜାଣିଛି। ସେ ମେଡ଼ିକାଲକୁ ଯାଇଥିଲା ତା'ର ଗୋଟେ ବାକ୍ୟରେ କହିବାକୁ ଗଲେ ପ୍ରତିଦିନ ଡାଟାବେସ୍ ଆପଣଙ୍କ ପାଖକୁ ଆସୁନଥିଲା? କେଉଁଠୁ? କଟକରୁ। କଟକରୁ ସେମିତି ଆସିନି ଆମକୁ କେବେ। ତେବେ ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ଯେ କୌଣସି ପ୍ରକାର ତଥ୍ୟ ଏସ୍ସିବିରୁ ଯାଇ ନାହିଁ, ପ୍ରତିଦିନ କେବେ ବି ତଥ୍ୟ ଆସୁନଥିଲା ସ୍ୱାସ୍ଥ୍ୟାବସ୍ଥା ନେଇ ହାଇଦରର ଏସ୍ସିବିରୁ କଟକ ଏସ୍ସିବିରୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ସତ କିଏ କହୁଛି, ସମ୍ବଲପୁର ଜେଲ୍ରୁ DIG ବା ଆମର ଭୀମସାର ଅଧୀକ୍ଷକ, ଏସ୍ସିବି ଅଧୀକ୍ଷକ, ସତ କିଏ କହୁଛନ୍ତି, କ'ଣ ରହିଛି ଆ ପଛର ରହସ୍ୟ, ବଡ଼ ପ୍ରଶ୍ନ ବର୍ତ୍ତମାନ।
ଦେଖନ୍ତୁ ସତ ତ ଦୁଇ ଜଣ ଯାକ କହୁଛନ୍ତି, ଭୀମସାର ଅଧୀକ୍ଷକ ବି ସତ କହୁଛନ୍ତି ଏବଂ ଜେଲ୍ ଡିଆଇଜି ମଧ୍ୟ ସତ କହୁଛନ୍ତି। କଥା ହେଉଛି ଯେ କେବଳ ରେଫର କରାଯାଇଥିଲା, ପରାମର୍ଶ ଦିଆଯାଇଥିଲା, ରେଫର କରାଯାଇନଥିଲା। ଏ କଥା ଖାଲି ଅଧୀକ୍ଷକ କହିଥିଲେ ଯେ ମୌଖିକ ଭାବେ କୁହାଯାଇଥିଲା। ଏଠି ମଧ୍ୟ ସମାନ କଥା କହିଛନ୍ତି କି ମୌଖିକ ଭାବେ ପରାମର୍ଶ ଦେଇଥିଲେ, ଏ ଲେଖିକି କୌଣସି ଜିନିଷ ଦେଇନଥିଲେ। ଏହା ସ୍ପଷ୍ଟ ହେଲା ଯେ ସେ ଭୀମସାର ଯାଇନଥିଲା, ସିଧାସଳଖ ତାକୁ କଟକ ନିଆଯାଇଥିଲା। ତେବେ ଏତେ ବଡ଼ ଦୁର୍ଦ୍ଧାନ୍ତ ଅପରାଧୀକୁ କଟକ ନିଆଗଲା ପରେ କାହିଁକି ସେଠିକାର ଲୋକାଲ ଥାନା ଯିଏ ରହିଛନ୍ତି ଡିସିପି କାହିଁକୁ ଖବର କରାଗଲା ନାହିଁ, ଏହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଘଟଣାରେ ଜେଲ୍ କର୍ତ୍ତୃପକ୍ଷଙ୍କ ଭୂମିକା ମଧ୍ୟ ସାମ୍ନାକୁ ଆସୁଛି, ସନ୍ଦେହ ଘେରକୁ ମଧ୍ୟ ଆସୁଛି। ଦ୍ୱିତୀୟ କଥା ଶୁଣନ୍ତୁ ଯେ ଜେଲ୍ ମାନୁଆଲ୍ କହୁଛି ଯେ ପ୍ରତିଦିନ ତାର ଯେଉଁ ସ୍ଥିତାବସ୍ଥା କୁହନ୍ତୁ, ସ୍ୱାସ୍ଥ୍ୟାବସ୍ଥା କୁହନ୍ତୁ, ଖାଇବା ପିଇବା ଠିକ୍ ସବୁ ଜିନିଷ କେମିତି ରହୁଛି, କାହା ସହିତ ମିଶୁଛି, ଏ ସବୁ ଜିନିଷ ଯେ ଜେଲ୍ ଆଇଜି ଅଛନ୍ତି ବା ଜେଲ୍ ଡିଆଇଜି ଏ ସମସ୍ତଙ୍କୁ ଇନଫର୍ମ କରିବା କଥା। କିନ୍ତୁ ଯାହା ଆମେ ବର୍ତ୍ତମାନ ପ୍ରତିକ୍ରିୟା ଶୁଣିଲେ ଯେ ତାଙ୍କୁ ନିୟମିତ ତଥ୍ୟ ଆସୁନଥିଲା, ଏହା ହିଁ ପ୍ରମାଣ କରୁଛି ଯେ ଖାମଖିଆଲି ଭାବେ ତାଙ୍କୁ ସେଠି କଟକରେ ଛାଡ଼ି ଦିଆଯାଇଥିଲା। ସେ କାହା ସହିତ ମିଶୁଛି ୟାଙ୍କର କିଛି ଯାଇ ଆସେ ନାହିଁ, ସେ କେଉଁଠି ଖାଦ୍ୟ ଖାଉଛି ୟାଙ୍କର କିଛି ଯାଇ ଆସେ ନାହିଁ। ଯେଉଁ ଜଣେ ଜେଲ୍ ୱାର୍ଡ଼ଙ୍କ ଭରସାରେ ସେଠି କଟକ ପଠାହୋଇଥିଲା ଏବଂ ପୋଲିସ ବିଭାଗର ଯେଉଁ 6 ଜଣ କର୍ମଚାରୀ, ସେମାନେ ହିଁ ସବୁକିଛି ତାର ଭାଗ୍ୟ ନିୟନ୍ତ୍ରଣକର୍ତ୍ତା ବା ସେମାନେ ନିୟନ୍ତ୍ରଣ କରୁଥିଲେ ସେ କ'ଣ କରିବ, କୁଆଡ଼େ ଯିବ, କାହା ସହିତ ମିଶିବ। ଯେମିତି ୟାକୁବର ଗତକାଲି ଆମେ ରାତିରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ପୋଲିସ କର୍ମଚାରୀ ମଧ୍ୟ ୟାକୁବକୁ ବାରଣ କରୁନଥିଲେ, ବିନ୍ଦାସ ସେ ଯାଇକି ବିରିୟାନୀ ଦେଇକି ଆସୁଥିଲା। ଏହାର ପ୍ରମାଣ ହେଉଛି ଯେ ଏମାନେ ପଇସା ନେଉଥିଲେ, ଆଇଦର ତା ପ୍ରତି ଏତେ ଅହେତୁକ ଅନୁକମ୍ପା କାହିଁକି ଦେଖାଉଥିଲେ। ତ ନିଶ୍ଚିତ ଭାବରେ ଜେଲ୍ ମାନୁଆଲ୍ ଯେହେତୁ ଉଲ୍ଲଙ୍ଘନ ହେଇଛି, ତ ଏଠି ଯେ ୱାର୍ଡ଼ର ରହିଛନ୍ତି, ଯେ ଜେଲର ରହିଛନ୍ତି, ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ? କାହିଁକିନା ଏତେ ବଡ଼ ଦୁର୍ଦ୍ଧାନ୍ତ ଅପରାଧୀକୁ ଯେତେବେଳେ ପୂର୍ବରୁ ବହୁ କଷ୍ଟରେ ଧରା ହେଇଥିଲା, କଟକ ସେ ସମୟରେ ସିଟି ଡିଏସ୍ପି ଯିଏ ଥିଲେ ଶରତ ସାହୁ ତାକୁ ଧରିଥିଲେ, ସେହି ସମୟର କଥା ଉଠୁଛି। ଏତେ କଷ୍ଟରେ ଜଣେ ଅପରାଧୀକୁ ଧରାଗଲା ପରେ ଏତେ ଖାମଖିଆଲି ମନୋଭାବ ନେଇକି ତାକୁ ରଖାଗଲା କାହିଁକି? ଏଭଳିକି ଯେଉଁ ମେଡିକାଲ ଫାଣ୍ଡି ରହିଛି, ଲୋକାଲ ଥାନା ରହିଛି, ତାଙ୍କୁ କାହିଁକି ଇନଫର୍ମ କରାଗଲା ନାହିଁ? କଥାରେ କେବଳ ଖାମଖିଆଲି ମନୋଭାବ ପୋଷଣ କରାଯାଏ ନାହିଁ, ପୂର୍ବରୁ ମଧ୍ୟ ହାଇଦର ଅନେକ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ପୋଲିସର କାର୍ଯ୍ୟକଳାପ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଜେଲ୍ ଭିତରେ ଥାଇ ସେ ଫୋନ୍ର ବ୍ୟବହାର, ପରିବାର ଲୋକଙ୍କ ସହିତ ଭେଟିବା, ବାର୍ଥଡେ ସେଲିବ୍ରେସନ୍ କରିବା, ଏଭଳି ଅନେକ କିଛି ଘଟଣା ସାମ୍ନାକୁ ଆସୁଥିଲା। ଆଉ ବର୍ତ୍ତମାନ ଯେତେବେଳେ ଖାମଖିଆଲି ଶେଷ ସୀମାରେ ପହଞ୍ଚିଥିଲା, ସେତେବେଳେ ହାଇଦର ଚମ୍ପଟ ମାରିଛି। ବର୍ତ୍ତମାନ ପ୍ରଶ୍ନ ଯେ ପୋଲିସର ପାରିବା ପଣିଆ ଉପରେ କେବେ ସେ ଧରା ପଡ଼ିବ, କିଭଳି ଭାବରେ ଧରା ପଡ଼ିବ, ତାହା ହେଉଛି ବଡ଼ ପ୍ରଶ୍ନ ଏବଂ ଦେଖିବାକୁ ରହିଲା। ବହୁତ ବହୁତ ଧନ୍ୟବାଦ ସମ୍ବଲପୁରରୁ ଆମ ପ୍ରତିନିଧି ଗୁଣାମଣି ବିଶ୍ୱାଳ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।